ଶ୍ରାଦ୍ଧ ପକ୍ଷରେ ପିତୃଲୋକଙ୍କୁ ଶ୍ରାଦ୍ଧ ପ୍ରଦାନ। ହିନ୍ଦୁ ଶାସ୍ତ୍ରରେ ଅଛି ଶ୍ରାଦ୍ଧ ପକ୍ଷରେ ପିତୃ ଓ ମାତୃମାନଙ୍କୁ ଶ୍ରାଦ୍ଧ ଦେଲେ କୁଳ ଓ ବଂଶର ମଙ୍ଗଳ ସାଧିତ ହୋଇଥାଏ। ବାପା ମା, ଜେଜେ ବାପା, ଜେଜେମା, ଅଣ ଜେଜେ, ପଣ ଜେଜେ, ସେହିପରି ମାମୁଁ, ଅଜା, ଅଣ ଅଜା, ପଣ ଅଜା ସମସ୍ତେ ପିତୃପକ୍ଷ ଶ୍ରାଦ୍ଧରେ ଶ୍ରାଦ୍ଧ ଗ୍ରହଣ କରି ସ୍ୱର୍ଗଲୋକରେ ଆତ୍ମସନ୍ତୋଷ ଲାଭ କରିଥାନ୍ତି। ଆଉ ସେମାନଙ୍କର ଆଶୀର୍ବାଦରେ ବଂଶର କୁଳର ମଙ୍ଗଳ ହୋଇଥାଏ। ସାଧାରଣତଃ ଦ୍ୱିତୀୟ ପକ୍ଷରୁ ଏହି ପର୍ବ ଆରମ୍ଭ ହୋଇଥାଏ ବ୍ରାହ୍ମଣ ସମ୍ପ୍ରଦାୟର, କିନ୍ତୁ ସପ୍ତମୀ, ଅଷ୍ଟମୀ, ନବମୀ ତିଥିମାନଙ୍କରେ ଏହି ଶ୍ରାଦ୍ଧ କାର୍ଯ୍ୟ ସମ୍ପାଦିତ ହୋଇଥାଏ। ରୂପଥାଳିଆ କାର୍ଯ୍ୟାଳୟରେ ଦ୍ୱିତୀୟ ତିଥିରେ ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକ ନିଜ ପିତୃ ଶ୍ରାଦ୍ଧ ଦେବା ସମୟର ଏକ ଦୃଶ୍ୟ।